ଶ୍ୱଶୁର ଭାଇଙ୍କ ହାତରେ ଶଙ୍କୁନା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କର ଆଶୀର୍ବାଦ ବି ମୁଁ ପ୍ରାପ୍ତି କଲି। ଭାଇ ଭଉଣୀର ଯେଉଁ ଘନିଷ୍ଠ ସମ୍ପର୍କ, ସ୍ୱୟଂ ଭଗବାନ ନିଜେ ମା ପାର୍ବତୀଙ୍କ ହାତରୁ ନାରାୟଣ ରାକ୍ଷୀ ପିନ୍ଧିଥିଲେ ଆଜି ଭଳିଆ ଦିନରେ, ସେଆଙ୍କୁ ଅନୁସରଣ କରି ଆମେ ଭଉଣୀମାନଙ୍କ ରାକ୍ଷୀ ପିନ୍ଧିଥାଉ ଏବଂ ତାଙ୍କୁ ଆଶୀର୍ବାଦ ଦେଉ। ଆମର ରାନୀ ପଣ୍ଡା ଜଣେ ଫେମସ୍ ଆକ୍ଟ୍ରେସ୍, ସୋସିଆଲ ୱାର୍କର, ଯେତେବେଳେ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ବାତ୍ୟା ବନ୍ୟା ସେତେବେଳେ ରିଲିଫ ନେଇ ଗରିବ ଲୋକଙ୍କୁ ଦେବା, ତାଙ୍କ ନେତୃତ୍ୱରେ ବହୁ ଜାଗାରେ ଆମର ଶଙ୍କୁନା ମୁଁ ବସ୍ତ୍ର ବାଣ୍ଟିବା, ମେଡ଼ିସିନ ବାଣ୍ଟିବା, ବହି ବାଣ୍ଟିବା, ଖାଦ୍ୟ ବାଣ୍ଟିବା ତାଙ୍କ ନେତୃତ୍ୱରେ କରିଥାଉ। ଆଜି ସେ ଭାଇ ରୂପରେ ଆମକୁ ରାକ୍ଷୀ ପିନ୍ଧେଇଛନ୍ତି। ଆମେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ, ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ, ଆମ ଭଉଣୀର ଭବିଷ୍ୟତ ଖୁବ୍ ଭଲ ହେଉ, ତାଙ୍କ ଜୀବନ ଶାନ୍ତିରେ କଟୁ ଏବଂ ଭାରତବର୍ଷ ଯେଉଁ ନାରୀ, ସେ ନାରୀଙ୍କ ମର୍ଯ୍ୟାଦା ରଖିବା ପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା ସାରା ଭାରତବର୍ଷ, ସାରା ପୃଥିବୀରେ ଯେଉଁଠି ଆମେ ହିନ୍ଦୁ ଅଛନ୍ତି, ମୁସଲମାନ, ଖ୍ରୀଷ୍ଟିଆନ ମଧ୍ୟ ଆଜି ପିନ୍ଧୁଛନ୍ତି। ଆଜି ଗୋଟେ ଭଲ ଦିନ, ବମ୍ବେରେ 3 ଦିନ ହେଲା ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୋଇଗଲାଣି, ଦିଲ୍ଲୀରେ ହୋଇଗଲାଣି, ଆଜି ଦିନଟି ପବିତ୍ର ଦିନ। ମୁଁ ଆଶା କରୁଛି ଓଡ଼ିଶାର ଭଉଣୀମାନେ ଖୁବ୍ ଭଲରେ ରୁହନ୍ତୁ, ଯେଉଁ ଭାଇମାନେ ଆଜି ରାକ୍ଷୀ ପିନ୍ଧିଛନ୍ତି ସେ ଭଉଣୀମାନଙ୍କର ପ୍ରୋଟେକ୍ସନ ଦାୟିତ୍ୱ ନିଅନ୍ତୁ। ଖାଲି ରାକ୍ଷୀ ପିନ୍ଧିଦେଲେ ହେବନି, ଯଦି କେବେ ବିପଦ ଆସେ ନମ୍ବର ୱାନ୍ରେ ଆମେ ଭାଇ ହିସାବରେ ଠିଆ ହେବୁ, ପ୍ରତିଜ୍ଞା ଆମର। ରାକ୍ଷୀଟା ଖାଲି ଭାବନି, ମାମୁଲି ଜିନିଷ, ମହାପବିତ୍ର ଜିନିଷ, ଏଥିପାଇଁ କେତେ ଯୁଦ୍ଧ ହେଇଛି, କେତେ ରାକ୍ଷସ ମରିଛନ୍ତି, କେତେ ଦୁର୍ଦ୍ଦାନ୍ତ ମରିଛନ୍ତି ଭାଇମାନଙ୍କ ସହଯୋଗରେ। କିଛି ପାଇବା ଆଶାରେ ନୁହେଁ, କେବଳ ଆଶୀର୍ବାଦ, ଭଲ ପାଇବା ପାଇବା ଆଶାରେ, ଭଉଣୀର ଦୁଃଖ ସମୟରେ ଠିଆ ହେବା ପାଇଁ, ତା ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ସବୁବେଳେ ଭଉଣୀଟି ଆଶା ରଖିଥାଏ ଭାଇ ଉପରେ। ତେଣୁ ସେଭଳିଆ ଦିନ ଆଜି ଅତି ସୁନ୍ଦର ଦିନ। ଭଗବାନଙ୍କ ତତ୍ତ୍ୱ ଆଡ଼କୁ ଆମେ ଯଦି ଯିବା ତ ଅନେକ କଥା ଅଛି, ସେସବୁ ବର୍ତ୍ତମାନ ପାଇଁ କହି ହେବ ନାହିଁ, ଟାଇମ୍ ଲାଗିବ। ତେଣୁ ଆଜି ହେଉଛି ରକ୍ଷାବନ୍ଧନରେ ମୁଁ ଆଜି ଆସିଥିଲି, ସୁର ଭାଇଙ୍କ ହାତରେ, ଶଙ୍କୁନା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କର ଆଶୀର୍ବାଦ ବି ମୁଁ ପ୍ରାପ୍ତି କଲି। ତେଣୁ ମୁଁ ଆଶା ରଖିବି ତାଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ, ମୋର ବି ସମ୍ମାନ ସବୁବେଳେ ସଦାସର୍ବଦା ତାଙ୍କ ଉପରେ ରହିଥିବ।